ଆପଣଙ୍କ ପାଇଁ ଆଜି ଗୋଟିଏ ନୂଆ ଜବ୍ ଅପଡେଟ୍ସ ନେଇକି ଆସିଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଇଣ୍ଡିଆନ କୋଷ୍ଟ ଗାର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଠି ବର୍ତ୍ତମାନ ମୁଁ ଓପେନ୍ କରି ରଖିଛି। ଏଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆସିଛି, ଜଏନ୍ ଇଣ୍ଡିଆନ କୋଷ୍ଟ ଗାର୍ଡ଼ ଏଜ୍ ନାଭିକ ଜେନେରାଲ ଡ୍ୟୁଟି। ନାଭିକ ଜେନେରାଲ ଡ୍ୟୁଟି 10+2 ଏଣ୍ଟ୍ରି ଲେଭେଲ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆସିଛି। ଯଦି ଆପଣ ଇଣ୍ଡିଆନ କୋଷ୍ଟ ଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ତାହେଲେ ବହୁତ ବଢ଼ିଆ ସୁଯୋଗ, 260 ଭ୍ୟାକେନ୍ସିଜ୍ ବାହାରିଛି ଜେନେରାଲ ଡ୍ୟୁଟି ପାଇଁ। ଆପଣ ଏଥିରେ ଯେଉଁ ୱେବସାଇଟ୍କୁ ଆସିବେ, ଆସିଲା ପରେ ଆପଣଙ୍କୁ ଏଇ ଡାଉନଲୋଡ଼୍କୁ ଆସିବେ। ଡାଉନଲୋଡ଼୍କୁ ଆସିକି ଏଠି ଆପଣଙ୍କର ଯେଉଁ ନୋଟିଫିକେସନ୍ ଅଛି ଏଠି ମିଳିଯିବ ଆପଣଙ୍କୁ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ନାଭିକ ଜିଡ଼ି ତାହେଲେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ଏଇଠି ପେଜ୍ ଖୋଲିକି ଆସିଲେ ଆପଣଙ୍କର ଆମ ଓଡ଼ିଶା ପିଲାମାନେ ପାରାଦୀପ ଯେଉଁ ଅପସନ୍ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କରେ ତାପରେ ତା'ର ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଯିବ। ଆର କ'ଣ ସବୁ କ୍ୱାଲିଫିକେସନ୍ ଅଛି ଜାଣିନେବା, ଯେମିତି ନାଭିକ ଜିଡ଼ି ଜେନେରାଲ ଡ୍ୟୁଟି 260 ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ 10+2 ପାସ୍ ୱିଥ୍ ମ୍ୟାଥ୍ସ ଫିଜିକ୍ସ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। 5% ରିଲାକ୍ସେସନ୍ ରହିବ ଏସ୍ସି ଏସ୍ଟି ପିଲାମାନେ ଯେଉଁମାନେ ତାଙ୍କୁ 5% ଏଜୁକେସନ୍ରେ ଛୁଟ୍ ମିଳିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଆପ୍ଲିକେସନ୍ ୱିଲ୍ ବି ଆକ୍ସେପ୍ଟେଡ୍ ଅନଲାଇନ୍ 26/1/2020ରୁ 2/2/2020 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ଫର୍ ଆପ୍ଲାଇଂ ଅନଲାଇନ୍ 2 ଫେବୃଆରୀ 2020 ଟିଲ୍ 2369 ଆୱାର୍ସ ପର୍ଯ୍ୟନ୍ତ ରହିବ, ତାପରେ ଏଇଟା କ୍ଲୋଜ୍ ହୋଇଯିବ। ଏଜ୍ ଲିମିଟ୍ ଆପଣଙ୍କର ରଖାଯାଇଛି 18ରୁ 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ବୟସ ହୋଇଥିବା ଦରକାର। ବର୍ନ ବିଟୱିନ୍ 1 ଅଗଷ୍ଟ 1988 ଟୁ 31 ଜୁଲାଇ 2002 ଭିତରେ ଯେଉଁମାନେ ଜନ୍ମ ହୋଇଥିବ ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଇଜ୍ ଗିଭେନ୍ ଫର୍ ଏସ୍ସି ଏସ୍ଟି ଆଣ୍ଡ ଓବିସି ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର ସାଲାରୀ କ'ଣ ରହିବ, ବେସିକ୍ ପେ ଆପଣଙ୍କର 21700ରୁ ଆରମ୍ଭ ହେବ। ତାପରେ ଏଥିରେ ଆପଣଙ୍କର ଡିଏ ଅଦର ଆଲାଏନ୍ସେସ୍ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମିଳୁଛି ସବୁ ଆପଣଙ୍କୁ ସୁବିଧା ମିଳିବ। ଏଥିରେ ଅନରିଜର୍ଭରେ 113ଟା ପୋଷ୍ଟ ଅଛି, ଇଡବ୍ଲ୍ୟୁସିରେ 26ଟା, ଓବିସିରେ 75, ଏସ୍ସିରେ 33ଟା, ଏସ୍ଟିରେ 13ଟା ପୋଷ୍ଟ, ଟୋଟାଲ 260 ଆପଣଙ୍କର ପୋଷ୍ଟ ହେବ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ପାରାଦୀପ ଓଡ଼ିଶାରେ ରହିବ। ଫିଜିକାଲ ଫିଟନେସ୍ କ'ଣ ଅଛି ଜାଣିନେବା, 1.6 କିଲୋମିଟର ରନ୍ ହେବ, ତାକୁ 7 ମିନିଟ୍ସରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଉଠକ ବୈଠକ 20ଟା କରିବାକୁ ପଡ଼ିବ, ପୁଷ୍ଅପ୍ ଆପଣଙ୍କୁ 10ଟା କରିବାକୁ ପଡ଼ିବ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ କ୍ୟାନ୍ ରିଡ୍ ଦ ଫୁଲ୍ ନୋଟିଫିକେସନ୍ ବିଫୋର୍ ଆପ୍ଲାଏ ଅନଲାଇନ୍। ଆର ଯେଉଁ ନୋଟିଫିକେସନ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରେ, ତାକୁ କ୍ଲିକ୍ କରିକି ଯାଇପାରିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ଏଇ ଏଇଟାକୁ ଥରଲି ଏଇ ନୋଟିଫିକେସନ୍ ଥରଲି ପଢ଼ିପାରିବେ। ଯଦି ଆପଣଙ୍କୁ ଇଚ୍ଛା ଅଛି, ଯଦି ୱିଲିଂ ଅଛନ୍ତି ଆଉ ଆପଣ ସବୁ ଫୁଲଫିଲ୍ କ୍ରାଇଟେରିଆ କଣ୍ଡିସନ୍ ପୁରା କରୁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଷ୍ଟାର୍ଟ ହେବ 26/1/2020ରୁ ଆର ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତାହେଲେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ମୁଁ ତା'ର ସଠିକ୍ ଆନ୍ସର୍ ଦେବି। ଆଉ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କରନ୍ତୁ, ତାକି ବେଶୀ ପିଲା ଜାଣିପାରିବେ ଏଇ ଜବ୍ ଅପଡେଟ୍ସ ବିଷୟରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।